ଦେଖନ୍ତୁ ଘାସରେ କେମିତି ଜୋକଟା, କେତେ ବଡ଼ ଜୋକ। ଆପଣମାନଙ୍କ ବାଡ଼ିରେ ଏମିତି ଜୋକ ହେଉଛନ୍ତି? ମୁଁ ପୁଷ୍ପାଲି ବ୍ଲଗଟିକୁ ଏଠି ଆରମ୍ଭ କରୁଛି। ସକାଳୁ ସକାଳୁ ଯେହେତୁ ପକୁଡ଼ି ବନେଇବି, ସେଥିପାଇଁ ଯାଇଥିଲି ବାଡ଼ିକୁ ଭୃଷଙ୍ଗ ପତ୍ର ଆଣିବା ପାଇଁ। କିନ୍ତୁ ଭୃଷଙ୍ଗ ପତ୍ର କ'ଣ ଆଣିବି, ଆମ ବାଡ଼ିରେ ଏତେ ବଡ଼ ବଡ଼ ଜୋକ ଦେଖିକିରି ମୋ ମୁଣ୍ଡ ପୁରାପୁରି ଖରାପ ହେଇଗଲା। ସେମାନେ ଯେତେବେଳେ କାମୁଡ଼ି ଦେବେ, ଆପଣଙ୍କ ଦେହରୁ ଏତେ ବ୍ଲଡ ବାହାରିବ ଯେ ସେ ଜୋକ ଦେଖିକି ଆପଣ ଡରିଯିବେ। ସକାଳୁ ସକାଳୁ ଯେହେତୁ ମୋ ପୁଅ ସ୍କୁଲ ଯିବ, ସେଥିପାଇଁ ମୁଁ ଟିଫିନ୍ ବନେଇବା ପାଇଁ ପକୁଡ଼ି ତ ନିହାତି ଟିକେ କରିଦେଲି। ଆଉ ତ କିଛି ସେମିତି ବନେଇ ପାରିଲିନି ଶୀଘ୍ର ଶୀଘ୍ର, ସେଥିପାଇଁ ଭାବିଲି ପକୁଡ଼ିଟା ଶୀଘ୍ର ବନେଇ ହେବ। ସେଥିପାଇଁ ତା ପାଇଁ ପକୁଡ଼ି ଶୀଘ୍ର ବନେଇଦେଲି, ଟିଫିନ୍ ରେଡ଼ି କରିଦେଲି, ସିଏ ବାହାରିଗଲା। ତାପରେ ପୁଣି ରୋଷେଇ କରିବା ପାଇଁ କ'ଣ ପ୍ରସ୍ତୁତ କରାଯିବ? ତାପରେ ବାବୁ ଆଣିଥିଲେ ବଟମ ଛତୁ। ବଟମ ଛତୁକୁ ତ ରୋଷେଇ କରିବା ପାଇଁ ପଡ଼ିବ ଭାତ ଖାଇବା ପାଇଁ। ସେଥିପାଇଁ ବଟମ ଛତୁକୁ ଦେଖନ୍ତୁ, ପୁରା ଚିକେନ ଭଳିଆ କଷି ନେଇଛି। ଆପଣମାନେ ଦେଖିଲେ ଆପଣଙ୍କ ପାଟିରୁ ଲାଳ ଗଡ଼ିବ, କାହିଁକି ନା ମୁଁ ଚିକେନ ତରକାରୀ ଭଳିଆ କରିଦେଇଛି। ତାପରେ ବାବୁ ଭାତ ଖାଇବା ପାଇଁ ମାଗିଲେ। ରୋଷେଇ ଯେହେତୁ ସରିଯାଇଥିଲା, ତାଙ୍କୁ ଭାତ ଖାଇବା ପାଇଁ ଦେଇଦେଲି। ତାପରେ ମୁଁ ଟିକେ କହିଲି, ଆଉ ଟିକେ ଯାଏ, ବାଡ଼ିକୁ ଟିକେ ଯାଏ, ଦେଖେ ଗଛରେ ତାଳ ପଡ଼ିଛି ନା ନାହିଁ। ପିଠା କରିବା ପାଇଁ ତ ପଡ଼ିବ ଟିକେ। ତାଳ ଗଛ ହେଇଛି ମାନେ ପିଠା କିଛି ସମୟ ବନେଇକି ଖାଇବା ପାଇଁ ପଡ଼ିବ। ଗଲା ବେଳକୁ ପୁଣି ଆହୁରି ଗୋଟେ ଜୁକ। ଏପଟେ ଜୁକ ଦେଖିକିରି ସାଇଡରେ ତାକୁ ରଖିଦେଲି, ତୁ ଥା। ତାପରେ ମୁଁ ତାଳ ଗଛ ଆଡ଼େ ଟିକେ ଗଲି। ଦେଖିଲା ବେଳକୁ ଏତେ ସାରା ତାଳ ପଡ଼ିଛି, କିନ୍ତୁ ସେଗୁଡ଼ା ଆଗରୁ ପଡ଼ିଥିଲା, ଖରାପ ହେଇଯାଇଛି, ପୋକ ହେଇଗଲେଣି, ତାଳ ଆଉ ଆଣିଲିନି।